ଆଉ ବିଭିନ୍ନ ସେ ସିନେରିଟା ଅଭିନୟ ସରିବ, ସିନେରିଟା ସରିବା ପରେ ପରେ ପୁଣି ଆଉ ଥରେ ନେକ୍ସଟ ସିନ୍ ପରଦା ପଛକୁ ଯାଇକି ସାଙ୍ଗେ ସାଙ୍ଗେ ଡ୍ରେସ୍ ଚେଞ୍ଜ ହୁଏ। ଆଉ ସାଙ୍ଗେ ସାଙ୍ଗେ ଏକାଧାରରେ ଆକୁ ବିଭିନ୍ନ 30 ଟୋନ୍ରେ କଥା ଗାଇବା, ଗୀତ ଗାଇବା, ଅଧ ମିନିଟ ଭିତରେ ଡ୍ରେସ୍ ଚେଞ୍ଜ କରିବା, ତା ମାଧ୍ୟମରେ ନାଟକ ହୁଏ। କେଦାର ଗୌରୀ, ଭାଇ ଭଗାରୀ, ଭକ୍ତ ସୁଦାମା, ଦାନବୀର ହରିଶ୍ଚନ୍ଦ୍ର, କଳା ପାହାଡ଼, ଭାଇ ଭଗାରୀ, ପ୍ରତିଭା ପୂଜା, ତା ଭିତରେ କୋରାପୁଟର ଛଉ ନାଚ ଥିବ, ଆଦିବାସୀ ଛଉ ନାଚ, ଡିସ୍କୋ ବାୟାଣୀ, ସମ୍ବଲପୁରୀ, ହିନ୍ଦୀ କବାଲି, ସବୁଥାଇ ନାଟକଟି ହୁଏ। ଏଇଭଳି ସବୁ ଯେ ଟୋନ୍ଟା ସାଙ୍ଗେ ସାଙ୍ଗେ ଠିଆ ହେଇଛି, ଆଉ ଟୋନ୍ରେ ଚେଞ୍ଜ କରିଦେବି, ଆଉ ସାଙ୍ଗେ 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 ଡ୍ରେସ୍ଟେ ଚେଞ୍ଜ ହେଇଯିବ। କ'ଣ ଆପଣଙ୍କ ନାଟକ କେମିତି ଚାଲିଛି? ଆମ ବ୍ୟବସ୍ଥା କ'ଣ ନାହାନ୍ତି? ଗୋଟେ ସୁନ୍ଦର ନାଟକ କରିବା, ଆମେ ସବୁ ନାଟକରେ ଭାଗ ନେବୁ। କ'ଣ ଲକ୍ଷ ବାବୁ, ଏ ମକର ଗୋଡ଼ଗୁଡ଼ା ହରି ମକର ନାଇଁ ସାରେ, ମୁଁ ତ ଆପଣଙ୍କ ପାଖରେ ପାଖ ଅଛି, ଆଉ ବୁଢ଼ୀ ମାଉସୀ ବି ଆସିଛି, ଆଉ ଆଜି ତ ଭଲ ବଢ଼ିଆ ମଜା ଲାଗୁଛି, ବର୍ଷା ପାଗ ହେଇଛି, ଆଉ ଆମେ ନାଟକ ରିହର୍ସାଲ୍ କରିବା, ଗୋଟେ ବଢ଼ିଆ ନାଟକ କରିବା, ଆଉ ସମସ୍ତେ ମିଳିମିଶିକିରି। ଆଉ ଏ ବାପା, ମୁଁ ବୁଢ଼ୀ ମାଉସୀ ବି ନାଚିବ, ମୁଁ ନା କଭାଲି ନାଚିବି, ହାଇଲାଇଟ୍ କରିଦେବି, ନହେଲେ ବାଇଆଣୀ ପାର୍ଟିଟା କରିବି, ନୟାଗଡ଼ର ଡିସ୍କୋ ବାଇଆଣୀ, ହଁ ବଢ଼ିଆ ହେବ ନା। ଆଉ ହଁ ଯାହା ହଉ, ବୁଢ଼ୀ ମାଉସୀ ବଢ଼ିଆ ଆକ୍ଟିଂ କଲେ, ଆଉ ତୁମକୁ ଅଶେଷ ଧନ୍ୟବାଦ। ଆମ ନାଟକ ମନ୍ତ୍ରସ୍ଥ ହେଲାବେଳେ ତୁମକୁ ନିଶ୍ଚିତ ଆମେ ନିମନ୍ତ୍ରଣ କରିବୁ, ତୁମେ ସେହି ଭୂମିକାରେ କବାଲି ଭୂମିକାରେ ଅଭିନୟ କରିବ। ଏଭଳି ସବୁ ଚାଲିଛି ଜୀବନର, ସମସ୍ତେ ଖୁସି ହୁଅନ୍ତି, ଖାଲି ଦୁଃଖ ଲାଗୁଛି ମୋ ପରେ ପରେ ଓଡ଼ିଶାରୁ ଏକକ ଅଭିନୟ ଶେଷ ହୋଇଯାଉଛି, ଏଇଟା ଟିକେ ଅବଶେଷ ରହିଗଲା, ତଥାପି ଆଗକୁ ଆଗେଇ ଚାଲିଛି। ଆଜି ବୟସ 75 ହୋଇଗଲାଣି, ତଥାପି ଗୋଟେ ଖୁସି ଲାଗୁଛି, ଆଉ କଳାକାର ଜୀବନରେ କେତେ ଝଡ଼ ଝୁଣା ନେଇ କଳାକାର ତା କଳାକୁ ଆୟତ କରିଛି, ଆଉ କେତେ ଜୀବନରେ ଝଡ଼ ଝଞ୍ଜା ଆସିଲେ ବି ସେ ଦୁଃଖ ଲାଗେନି, ଭାରି ଖୁସି ଲାଗେ। ଯାହା ହଉ, ମୋ କଳା ଭଲ ତ ମୋ ଭଲ, ଏଇଭଳି ଦେଶ ଭଲ ଥିଲେ ଆମେ ଭଲ, ଆଉ ଦେଶକୁ ଏଇ ଜିନିଷଟା ଆମେ ଆଣିପାରିଛୁ, ଆମେ ଆକୁ ଆନନ୍ଦର ସହିତ ପ୍ରସାରଣ କରି ଚାଲିଛୁ। ଅନ୍ୟମାନଙ୍କୁ ବି ଉଦାହରଣ ସ୍ୱରୂପ କହୁଛୁ, ନାଇଁ ଯାହା କରିବ ଦେଶ ପରିବେଶକୁ ଦେଖି ଲକ୍ଷ୍ୟ କରି ଭଲ କାମରେ ଆଗକୁ ଆଗେଇ ଚାଲ, ଯଦି ଭଲ କାମ କରିବା ଦେଶର ନିଜେ ବଞ୍ଚିବା ସଙ୍ଗେ ସଙ୍ଗେ ଦେଶ କେମିତି ବଞ୍ଚିବ, ଦେଶ କେମିତି ସୁରକ୍ଷିତ ରହିବ, ଆମେ ଭଲ ଦେଶ ଭଲ।